ये गांव गुड़ कर आने नथिले जदि आपन माने कहबे मार गर्भर आसीके मार गर्भर मध्ये आमे माने नथिले ताले पिले कोठी शून्य रे सेति पई के बोलले शून्य मंडल कर घर आमे सब शून्य रे आसीके शून्य मंडल जदि गोटे जागा दे ये ब्रह्मांड रे अछि ये पृथ्वी रे अछि ये शरीर रे अछि तीनो के जगह स्थान अछि तो सब कथा ता हम बुझी आवश्यकता नाही ब्रह्मांड रे बुझिन हमर शरीर रे सब हेतु कर जेते जा हम जानिबा निज देह भीतर हम बुझिबा को हेबो सेति पई के बोलबे आम देह भीतर शून्य मंडल बोली गोटे जगह अच्छे से जगार शून्य पुरुष रोच शून्य पुरुष कहले भगवान भगवान कौन जो रूप रूप रेख आकार किसी ना जो था मरला बेले मरला बेले भय पका लोके छाड़ते नहीं तेणुक से कहते आम शरीर हूँ गोटे शपटा शप कह बड़ ये बड़ा किए धरिकी बुलुचे धरी ना हूँ धर्म देवता भगवान सी आम दल चली जीवे कर्म कर्म सरीगले कायम टलिब प्रत्येक मनुष्य प्रत्येक जीव पाई किसी कर्म करिबा पाई भगवान पठाई आमर जी कर्म करने आसीचे कर्म था कर्म सरीगले आम देह से चली जीवे किए जी आम घर अतिथि अच्छा सी किसी खाऊ ना कि मगु ना आम देह अच्छी अच्छे कुणिया जी अच्छा सी चली जीवे चली गले शरीर टाक देखिए पोड़े कि फिंगे कि पोड़े तेणु सी कमी जाए प्रथम गोड़ हाथ पड़ जाए ये आखि कान पाटी किसी जाए ये नासार पवन केवल जुवा आसवा होद आज शनिपात आसे प्रत्येक लोक आम दिन आसव शनिपात पानी पाद आड़ आसव धीरे धीरे ऊपर को जीव केते दूर जीव ना ये त्रिकुट घाट पर्यत आज पा जीव ता कहीं
ନା ମହାପୁରୁଷ ମାନେ କହିଛନ୍ତି ଜଳେ ଦ୍ୱାରିକା ନାଶ ଯିବ ମୋର ନିବାସ ମାତ୍ର ଥିବ ଭାଗବତ କହୁ ଦ୍ୱାରିକା କହିଲେ ନାସାପୁଡ଼ା ଦୁଇଟା ପବନ ଇଏ ନାସାପୁଡ଼ା ଦୁଇଟା ପବନ ଯଦି ମିଶିଛି ସେତିକି ଦୂର ପର୍ଯ୍ୟନ୍ତ ପାଣିଟା ଯିବ ବା ଶନିପାତ ଯିବ ତା ଉପରକୁ ଆଉ ଯିବନି ତାପରେ ପବନ ଉପରକୁ ପାଟେଇ ହବ ତାକୁ ଆମେ ଗାଁ ଗହଳିରେ ହିତା ବୋଲି କହୁଛେ ବା ହିତା ବୋଲି ଲେଖା ଅଛି ହିତା କି କଣ ହେବ ଏ ମସ୍ତକ ଉପରେ ଗୋଟେ ରାସ୍ତା ରହିଛି ସେ ରାସ୍ତା ଦେଇ ଏ ଆତ୍ମା ଚାଲିଯିବ ଛୋଟ ଛୁଆ ବେଳେ ଦିଶୁଛି ମା ମାନେ ତେଲ ଦିଅନ୍ତି ସେବାଟେ ତାକୁ ଦୁଃଖୁଖି ଘର ବୋଲି କୁହାଯାଏ ଶିଶୁମନା ଦ୍ୱାର ବୋଲି କୁହାଯାଏ ସ୍ୱର୍ଗଦ୍ୱାର ବୋଲି କୁହାଯାଏ ସେ ରାସ୍ତା ଦେଇ ସେ ଚାଲିଯାଏ ଗଲାବେଳେ କେହି ହେଲେ ତାଙ୍କୁ ଦେଖିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ ବାୟ ଲୋକ ତାଙ୍କ ରୂପ ରେଖ ବର୍ଣ୍ଣ ଆକାର କିଛି ନାହିଁ ସେ ହେଉଛନ୍ତି ଶୂନ୍ୟ ପୁରୁଷ ସେ ଶୂନ୍ୟ ସେ ଶୂନ୍ୟ ପୁରୁଷ ଚାଲିଗଲା ତାକୁ କହନ୍ତି ଭଗବାନ ସେ କୋଉଠି ରହୁଛନ୍ତି ଆମ ଦେହରେ ନା ଦୁକୁଦୁକି ଘରର ପଛପଟ ଭାଗରେ ଏ ପଛପଟଟା ହଉଛି ଶରୀରର ପଶ୍ଚିମ ଦିଗ ଆଗପଟଟା ହଉଛି ପୂର୍ବ ଦିଗ ଡାହାଣ ପଟଟା ହଉଛି ଦକ୍ଷିଣ ଦିଗ ବାମ ପଟଟି ହଉଛି ଉତ୍ତର ଦିଗ ସିଏ ରହୁଛନ୍ତି କୋଉଠି ନା ପଶ୍ଚିମ ଦିଗରେ ତେଣୁକରି ଫୁଳ ଶୂନ୍ୟ ରାହାତରେ ମହାପୁରୁଷ କହିଛନ୍ତି ସେ କହୁଛନ୍ତି ଏ ଦୁକୁଦୁକି ଘରର ପଶ୍ଚିମ ଆଗରେ ବା ଦେହର ପଶ୍ଚିମ ଦିଗରେ ସେ ମାନେ ଏ ମସ୍ତକ ହଉଛି ଆକାଶ ଏ ଆକାଶର ପଶ୍ଚିମ ଦିଗରେ ସେ ଘର କରିକିରି ଅଛନ୍ତି ତାକୁ କହନ୍ତି ଶୂନ୍ୟ ମଣ୍ଡଳ ତାଙ୍କୁ କୁହନ୍ତି ଶୂନ୍ୟ ଭୂମି ତାକୁ କୁହାଯାଏ ନିର୍ବାତ ମଣ୍ଡଳ ତାକୁ କୁହାଯାଏ ଅପଡ଼ା ଭୂମି ଅଲେଖ ପାଟଣା ବ୍ରହ୍ମପୁର ନିରାକାରପୁର ଅନେକ ଗୁଡ଼ାଏ ତାର ନା ସେଇ ସ୍ଥାନରୁ ଆମେ ସମସ୍ତେ ଆସିଛେ ଆଉ ସେଇ ସ୍ଥାନରୁ ହିଁ ଭଗବାନ ଆସନ୍ତି ସେ ସ୍ଥାନରୁ ହିଁ ଭଗବାନ ଆସନ୍ତି ଶୂନ୍ୟ ରାଶି ମତେ ଆସି ବିଜେ କଲେ ରବି ତଳେ
ସେ ଶୂନ୍ୟବାସୀ, ଶୂନ୍ୟରେ ଯିଏ ରହୁଛନ୍ତି ତାକୁ ଶୂନ୍ୟବାସୀ, ସିଏ ମର୍ତ୍ତ୍ୟକୁ ଆସନ୍ତି ଲୀଳା କରିବା ନିମନ୍ତେ। ଯାହା ଆପଣମାନଙ୍କୁ ଆଗରୁ କୁହା ହଉଥିଲା, ତେଣୁ କରି କହୁଛନ୍ତି ମହାପୁରୁଷ, ଆମେମାନେ ଯୋଉଠୁ ଆସିଛେ ସେଇ ଜାଗାଟି ହଉଛି ଶୂନ୍ୟ ଭୂମି। କୋଉଠି ଆସିଲେ ନା ଅଣାକାର, ସେ ଭୂମିର ନାଁ ହଉଛି ଅଣାକାର ଭୂମି, ସେଟା ଆକାର କିଛି ନା। ତେଣୁ ଅଣାକାର ଭୂମି, ସେଥିପାଇଁ ସେ କହୁଛନ୍ତି ଅଣାକାର ଠାରୁ ଆକାର ଅଣାକାର ସ୍ଥାନରୁ ଆସିଲେ ମାର ଗର୍ଭରେ ଏ ଶରୀର ତିଆରି ହେଲା, ତିଆରି ହେଲା ପରେ ଆମେ ଜନ୍ମ ହେଲେ ତିନୋଟି ସ୍ଥାନ, ପ୍ରଥମେ ଥିଲେ ଶୂନ୍ୟରେ, ତାକୁ କହନ୍ତି ସ୍ୱର୍ଗପୁର, ମାର ପେଟଟି ହେଉଛି ମର୍ତ୍ତ୍ୟପୁର, ଆଉ ସେ ଜନ୍ମ ସେଠୁ ହେଲେ ଆହୁରି ତଳକୁ ପଳେଇଲେ ପାତାଳପୁର। ଏ ପାତାଳପୁରରେ କାମ କ୍ରୋଧ ଲୋଭ ମୋହ ମଦ ମସିଲ ହିଂସା ଦ୍ୱନ୍ଦ ବାଦ ଛନ୍ଦ ନଟ କୁଟ କପଟ ସବୁ ଲାଗିକିରି ରହିଛି, ସେ ଭିତରେ ଆମେ ବୁଡ଼ିକିରି ଅଛେ, ସେ ଭିତରେ ଆମେ ବୁଡ଼ିକିରି ଅଛେ। ତେଣୁ ଭୀମ ଭାଇ ଗୋଟେ ପଦ କହିଲେ, ସ୍ୱାମୀ ଦେଖ କେ ସଂସାର କରି ଯାଉ ଅଛି ନାର ଧାର, ସ୍ୱାମୀ ଦେଖ ଜଗତ ନାରଖାର ହେବାକୁ ଗଲାଣି, ହେ ସ୍ୱାମୀ ହେ ଅନାଦି ବ୍ରହ୍ମ, ଏ ଜଗତ ତୁମର ପ୍ରଭୁ, ଟିକେ ଦୟାକର, ଭାଇ ଭାଇରେ ହିଂସା ସ୍ତ୍ରୀ ପୁରୁଷରେ କଳି, ବାପା ପୁଅରେ ହଣାହଣି, ଗୁଡା କଣ ଦେଖୁଛ କଣ, ଟିକେ ଦୟାକର, ନାରଖାର ହେବାକୁ ଗଲାଣି ସଂସାର। ଏ କଥା କହୁଛନ୍ତି ଭୀମ ଭୋଇ, ଆତ୍ମହିଂସା କରି
ମୋତେ ହିଂସା କରୁଛି, ତାକୁ ହିଂସା କରୁଛି, ବାୟୁ ଲୋକ ଯଦି ହିଂସା କରୁଛି ସେ ଜିଜୁକୁ ହିଂସା କରୁଛି, କପଟ ଆଚରି ହୋଇଲେଣି ପରାପର, କାହାର କାହାକୁ ଆଜି ଆଉ ସମ୍ପର୍କ ନାହିଁ, ମମତା ନାହିଁ, ସ୍ନେହ ତୁଟିଗଲାଣି। ତେଣୁ ଟିକେ ଦୟା କର ପ୍ରଭୁ, ଇଏ କଥା କହୁଛ। ତେଣୁ ଆମେ ସେ ପାତାଳରେ ପଡିକିରି ଅଛେ।